କାଲି ସ୍କୁଲ ପାଇଁ ଗୁଲି ମାଷ୍ଟର ଯୋଉ ପାଠ ଦେଇଥିଲେ କରିଦେଇଛୁ? ହଁ ମୁଁ ତ ଦିନ ବେଲେ ଥାଳି ଦେଇଛି। ଆଦି କନ ପାଠ ପଢିବି? କାଇଁ ପଢିବୁନି? ଆଲେ ଆଦି ପା ଥୋନି ଟିଭିଲେ ହିତିକ ଲୋଥନର ଗୋଟେ ବଲିଆ ଫିଲ୍ମ ଦବ, ତୁ ଦେଖିବୁନି କି? ମୁଁ ତ ପିଲା ଦେଖିବି। ସତରେ ହିତିକ ରୋଶନ ଫିଲ୍ମ ଦବ? ଫିଲ୍ମର ନାଁ କଣ? ନାଁ କଣ ମୁଁ ଜାଣିନି, କିନ୍ତୁ ଟେଲର ଦେଖୁଥିଲି। ତାଙ୍କ କି ମାଲ ଦଉତି କିଲେ ତେ ଫିଲ୍ମରେ, ଖାଲି ଉଲି ଉଲିକି ମାଲୁତି। ହଁ ହଁ ମାଲିକି ପିଲା ଧୂଆଁ କରି ଦଉତି। ତାହେଲେ ମୁଁ ବି ଦେଖିବି। ସେ ଗୁଲି ମାଷ୍ଟର ପଚାରିଲେ କହିବି ମୋ ବାପାଙ୍କୁ ଜ୍ୱର ହେଇଥିଲା, ମେଡିକାଲ ନେଇକି ଯାଇଥିଲି। ବାପା ଆଜି ତମେ ଛକକୁ ଯିବନି? ନାଇଁ କାଇଁ? ଓହୋ ମୁଁ ପଳେଇ ତୋର ପୁରା ମଜା ଆଉ ନାଇଁ? ନାଇଁ ମୁଁ ମଜା କାହିଁ କରିବି? ଆଜି ତ ମୁଁ ପୁରା ରାତି 12ଟା ଯାକେ ପାଠ ପଢିବି। ତୁ କଣ କହିଲୁ? ରାତି 12ଟା? 8ଟା ବାଜିଲେ ତୋର ଘୁମେଇବା ଷ୍ଟାର୍ଟ ହେଇଯିବ। ହେଲା ରାତି 12ଟା ଯାଏ ପଢିବି? ସତରେ ବାପା ରାତି 12ଟା ଯାକେ ପଢିବି? କିନ୍ତୁ ମୁଁ କଣ କହୁଥିଲି କି, ମୁଁ ଟିକେ 7ଟାରେ ଟିଭି ଦେଖିଥାନ୍ତି। ଟିଭି ଦେଖିଦେଲେ ପୁରା ଜୋଶ ଆସିଯିବ, ଆଉ ନିଦ ଆସିବନି ଆଉ। ଆଚ୍ଛା କଥା ଯାଇ ଏଇଠି। ଟିଭିରେ କଣ ଗୋଟେ ଦବ ବୋଲି ଦେଖିବା ପାଇଁ ପ୍ଲାନ ପକଉଛି। ହଉ ତତେ ଦଉଛି। ହଉ ଠିକ ଅଛି, ତୁ ଆଗ ଘଣ୍ଟାଟେ ମନ ଦେଇ ପାଠ ପଢିଦେ, ତାପରେ ଟିଭି ଦେଖିବୁ ଆଉ। ହଉ ବାପା। ବାପା 7ଟା ବାଜିଗଲା, ମୁଁ ପାଠ ସବୁ ପଢିଦେଲି, ଏଥର ଟିଭି ଦେଖିବି। ହଉ ଦେଖେ। ହଇରେ ସିଆଡେ କୁଆଡେ ଯାଉଛୁ? ବାପା ସୁଇଚ ମାରିବାକୁ। ଚୁପ୍, ଏଇଠି ବସିକି ଟିଭି ଦେଖେ। ଟିଭି ଦେଖିବାକୁ କହୁଥିଲୁ ଟି? ଟିଭି କି ବସିକି ଦେଖେ। ଟିଭି ସୁଇଚ କିନ୍ତୁ ଅନ୍ ହବନି। ବାପା ସୁଇଚ ଅନ୍ ନହେଲେ ଟିଭି କେମିତି ଚାଲିବ? ସେ କଥା ମୁଁ ଜାଣିନି। ଟିଭି ଦେଖିବାକୁ କହିଥିଲୁ ଟିଭି ଦେଖେ, ସୁଇଚ ଅନ୍ କରିବାକୁ ତୁ କହିନଥିଲୁ। ସୁଇଚ ଅନ୍ କଲେ ତୋ ହାତ ଭାଙ୍ଗିଦେବି। ଏ ବୁଢା ମତେ ହ୍ରିତିକ ରୋଶନ ଫିଲ୍ମ ଦେଖେଇ ଦେଲନି। ହଉ ରହିଥା। ହଉ ଯା, ମୋର ଟିଭି ଦେଖିବା ଦରକାର ନାହିଁ। ଯା ଯାଇକି ପାଠ ପଢେ। ପଳେଇ ଆଲେ ଟିଭି ଦେଖିବାକୁ। ଆରେ ଏ ଅନ୍ଧାରରେ କଣ କରୁଛୁ? ତତେ ପରା ପାଠ ପଢିବାକୁ କହିଲି। ପାଠ ପଢା ପଢୁଛି। ଆରେ ଅନ୍ଧାରରେ କି ପାଠ ପଢୁଛୁ? ଲାଇଟ ସୁଇଚ ଅନ୍ କରେ। ତମେ ମତେ ପାଠ ପଢିବାକୁ କହିଲ, ମୁଁ ତ ପାଠ ପଢୁଛି। ଲାଇଟ ସୁଇଚ କଣ ଅନ୍ କରିବାକୁ କହିଥିଲ କି? ଆବେ ବିନା ଲାଇଟରେ ପାଠ କେମିତି ପଢିବୁ? ତୁ କଣ ପେଚା? ସୁଇଚ ଅନ୍ କରି ଯେମିତି ଟିଭି ଦେଖିଲି, ସେମିତି ସୁଇଚ ଅନ୍ କରି ପାଠ ପଢୁଛି। ଏତିକି କଥା ଜାଣିପାରୁନ? ତମର ତ କଥାବାର୍ତ୍ତା ଠିକ ନାହିଁ ଆଉ। ପୁଣି କହିଲୁ କଥାବାର୍ତ୍ତା ଠିକ ନାହିଁ? ତତେ ଦଉଛି ଆମ କାର୍ଟୁନ ଭିଡିଓ ସବୁ ଦେଖୁଛ, ହେଲେ ଆମ ଚ୍ୟାନେଲ କୁ ସବସ୍କ୍ରାଇବ କରୁନ। ଯଦି ସବସ୍କ୍ରାଇବ ନ କରିବ, ବାକି ଭିଡିଓ ଯୋଉ ପଡିବ କେମିତି ଦେଖିବ? ତେଣୁ ଏ ସାଇଡରେ ଥିବା ଆଇକନକୁ କ୍ଲିକ କରି ସବସ୍କ୍ରାଇବ କରନ୍ତୁ, ଆଉ ବେଲ ଆଇକନକୁ କ୍ଲିକ କରି ଅଲ୍ ନୋଟିଫିକେସନ କୁ ଅନ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡିଓରେ ଆସିବି।